ଯଦି କୌଣସି ଇନ୍ସିଡେଣ୍ଟ ଜୀବନରେ ଦୁଃଖ ଦେଇଛି ତାକୁ କେବେ ଫର୍ଗେଟ୍ କରିବନି ଭୁଲିବନି କାରଣ ଭୁଲିଗଲେ ପୁଣି ସେଇ ଇନ୍ସିଡେଣ୍ଟ ପୁଣି ରିପିଟ୍ ହେଇପାରେ କିନ୍ତୁ ଫର୍ଗିଭ୍ ଯଦି କରିବ କରିବ କିନ୍ତୁ ଫର୍ଗେଟ୍ କେବେ କରିବ ଡୋଣ୍ଟ ଫର୍ଗେଟ୍ ବଟ୍ ଫର୍ଗିଭ୍ କରିପାର ଫର୍ଗିଭ୍ କରିବାର ମହାନତାର ତ ବହୁତ ଅଛି କାରଣ ସେ ବି କେବଳ ଗ୍ରେଟ୍ ମ୍ୟାନ୍ ମାନେ କରିପାରନ୍ତି ସମସ୍ତେ ଫର୍ଗିଭ୍ କରିପାରିବେ ନାହିଁ ତେଣୁ ଡୋଣ୍ଟ ଫର୍ଗେଟ୍ ଦି ଅନାଭେଲେବୁଲ୍ ସର୍କମ୍ଷ୍ଟାନ୍ସେସ୍ ଡନ୍ ଇଫ୍ ୟୁ ଫର୍ଗେଟ୍ ଦି ସର୍କମ୍ଷ୍ଟାନ୍ସେସ୍ ଦେନ୍ ଇଟ୍ ୱିଲ୍ ରିପିଟ୍ ଏଗେନ୍ ଦିସ୍ ଇଜ୍ ଦ ମେସେଜ୍ ଟୁଡେ।